ଅଦିନିଆ ବର୍ଷା ଆଣିଦେଇଛି ଦୁଃଖ। ଫସଲ ଅମଳ ସମୟରେ ଲଘୁଚାପ ବର୍ଷା ଧାନ ଫସଲ ଉଜାଡ଼ି ଦେଇଥିବା ବେଳେ ହିଞ୍ଜିଳି ବିଧାୟକ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜେ ନିର୍ବାଚନ ମଣ୍ଡଳୀ ଗସ୍ତ କରି ଚାଷୀମାନଙ୍କୁ କ୍ଷୟକ୍ଷତି ବିଷୟରେ ପଚାରି ବୁଝିଛନ୍ତି। ବର୍ଷ ତମାମ ନିଜର ଚାଷ ଜମିରୁ ଅମଳ କରୁଥିବା ଧାନ ଗତ ଅଦିନିଆ ଲଗାଣ ବର୍ଷାରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ବେଳେ ଗଜା ଧାନକୁ ଧରି ଚାଷୀ ନିଜର ବିଧାୟକକୁ ଦେଖାଇବା ସହିତ ତା ସହିତ ସହାୟତା ପାଇଁ ନିବେଦନ କରିଥିଲେ। ସାଧାରଣ ନିର୍ବାଚନ ପରେ ନିଜର ବିଧାୟକ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖି ଯେତିକି ଉତ୍ସାହିତ ହୋଇଥିଲେ ତାଠାରୁ ଅଧିକ ରହିଥିଲା ସମସ୍ତଙ୍କ ମନରେ ଦୁଃଖ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀରେ ଶେରଗଡ଼ ଏବଂ ହିଞ୍ଜିଳିକାଟୁ ଗସ୍ତ ସମୟରେ ସ୍ଥାନୀୟ ଅଞ୍ଚଳର ଚାଷୀମାନଙ୍କଠାରୁ ସେମାନଙ୍କ ଦୁଃଖ ଶୁଣିବା ବେଳେ ଏନେଇ ସେଠାରେ ଉପସ୍ଥିତ ରହିଥିବା ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଚାଷୀମାନଙ୍କ ସହିତ ଯେଉଁ ଆଲୋଚନା କରିଛନ୍ତି ଚାଷୀ ଭାଇମାନେ ମଧ୍ୟ କ'ଣ କହୁଛନ୍ତି, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଚାଷୀ ଭାଇମାନେ ପ୍ରକୃତରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କ'ଣ କହିଛନ୍ତି ଚାଷୀମାନେ, ଚାଲନ୍ତୁ ଜାଣିବା। ଏବେ ସମ୍ପୂର୍ଣ୍ଣ ଚାଷୀମାନେ କ'ଣ କହୁଛନ୍ତି ସେ ବିଷୟରେ ଟିକେ ଶୁଣିବା। କାନ୍ଦି ସବୁ ଓଦାରେ ସବୁ ପଡ଼ିକିରି ସବୁ ଓଲଟେଇକିରି ଧାନ ଅଣେ ସବୁ କେମିତି ଧାନ ଚଳେଇବା ଆଜ୍ଞା ଆମେ ଜାଣିପାରୁନୁ। ଯଦି ଏ ଧାନ ଯଦି ନ ଚଳିବ ଆଉ ଆମେ ଭୋକ ଶୋଷରେ ମରୁବୁ। ଆମେ ଯେମିତି ହେଲେ ତମେ ମଣ୍ଡିରେ ନେବାକୁ ପଡ଼ିବ, ଆମେ କିଛି କିଛି ଦେବାକୁ ପଡ଼ିବ। ଆଉ ତମେ ଯଦି ନ ନେବ ଆମେ ଚାଷୀଠୁ କ'ଣ ପାଇବୁ ଆଉ କିସ ପରିବାରକୁ ଦେବୁ। ବର୍ତ୍ତମାନ ମୁଁ ଦେଖିବା ପାଇଁ ଚାହେଁ ଏମାନେ ସମସ୍ତେ ଚାଷୀ ରହିଛନ୍ତି। କିଏ 5 ଭରଣ ଚାଷ କରିଥିଲା, କିଏ 10 ଭରଣ ଚାଷ କରିଥିଲା, କିନ୍ତୁ ଅଦିନିଆ ବର୍ଷା ଏମାନଙ୍କ ମନରେ ଦୁଃଖ ଦେଇଛି। ଆଉ ସମସ୍ତେ ନିଜର ଯେଉଁ ରହିଛି ଧାନ ବିଲରୁ ଆଣିଛନ୍ତି, ଧାନକୁ ଯେଉଁ ଧାନ ଗଜା ହୋଇଗଲାଣି ଆଉ ତାହାକୁ ସେମାନେ ତାଙ୍କର ଯିଏ ରହିଛନ୍ତି ବିଧାୟକ, ବର୍ତ୍ତମାନ ଯିଏ ରହିଛନ୍ତି ରାଜ୍ୟର ବିରୋଧୀ ଦଳ ନେତା, ତାଙ୍କୁ ଗୁହାରି କରିବେ। କଥା ବା ଜଣେ ଚାଷୀ ଅଛନ୍ତି ହାତରେ ଧରିଛନ୍ତି ଗଜା ଧାନ, ଆସିଛନ୍ତି ନିଜ ବିଧାୟକଙ୍କୁ ଗୁହାରି କରିବେ। କ'ଣ କହିବେ? କ'ଣ କହୁ ଆଜ୍ଞା, ଯାହା ଆମର ହାନିକାରକ ହେଇଛି ଯାହା ଟିକେ ଆପଣ ସାହାଯ୍ୟ କରିବା ପାଇଁ ସମସ୍ତ ଚାଷୀଙ୍କୁ କହୁଥିଲେ। ନବୀନ ବାବୁ ସେଠି ଏହା କହିବା ପାଇଁ ଆସିଛୁ। ଆଜି ନବୀନ ବାବୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ବିରୋଧୀ ଦଳ ନେତା, କିନ୍ତୁ ଆପଣମାନେ ଆସିଛନ୍ତି କରିବାକୁ। ବହୁତ ମନେ ପଡ଼ୁଛି ନବୀନ ବାବୁ। ଏବେ ତାଙ୍କ ଥିଲେ ଯାହା ହେଲେ ଡିସିସନ୍ ନେଇ ସାରିତେ, ଏବେ ସେଠି ହେଲେ ହଉନି। ବାପା କ'ଣ କହିବ, କେତେ କ୍ଷୟକ୍ଷତି ହେଇଛି? ଆଜ୍ଞା କେତୁରି ନଷ୍ଟ ହେଇଛି ଧାନ। କେତେ ଭରଣ ଜମି ଚାଷ କରିଥିଲ? 10 ଭରଣ। 10 ଭରଣ ଜମି ଚାଷ କରିଥିଲେ। ଯେଭଳି ଭାବେ ଇଏ କହିବା ବେଳେ ମଧ୍ୟ ଆଖିରୁ ଲୁହ ଛଳ ଛଳ ହେଇଯାଉଛି। କହୁଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯଦି ନବୀନ ପଟ୍ଟନାୟକ ଆଜି ଥାନ୍ତେ ତାଙ୍କ ଦୁଃଖ ବୁଝିଥାନ୍ତେ, କିନ୍ତୁ ସେ ଆଜି ବିରୋଧୀ ଦଳ ନେତା। କ'ଣ କହିବେ? ଆଜ୍ଞା ଆପଣ 5 ଭରଣ କ୍ଷତି ଆଉ ତାଙ୍କୁ ସହଯୋଗ କରିବ। ଇଏ ଲମ୍ବା ତାଲିକା ସମସ୍ତଙ୍କର ଧାନର ଚାଷ ଯେଉଁ କରିଥିଲେ ବର୍ଷ ତମାମ ହାଡ଼ କରିଥିଲେ। 10 ଭରଣ ଜମି ଚାଷ ଆଗକୁ ଦେଖ ନବୀନ ପଟ୍ଟନାୟକ ଚାଷୀମାନଙ୍କ ସହିତ କ'ଣ କଲେ, କ'ଣ ହେଲା ଆଲୋଚନା କରିଥିବେ। ଆଉ ଚାଷୀମାନଙ୍କ ସହିତ ସେମାନେ ମଧ୍ୟ ନବୀନ ପଟ୍ଟନାୟକ ସହିତ କଥାବାର୍ତ୍ତା କଲେ। ଆଉ କ୍ଷୟକ୍ଷତି ହିସାବରେ ମଧ୍ୟ ଚାଷୀମାନେ ପୂର୍ବତନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକକୁ ମଧ୍ୟ ଯାହା ହେଲେ ତାଙ୍କର କ୍ଷୟକ୍ଷତି ଆକଳନ କରି ଯାହାହେଲେ ଚାଷୀମାନଙ୍କ ଦୁଃଖ କ'ଣ ଆଗକୁ କରିବେ ତାହା ବି ରିପୋର୍ଟ ଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।